ବର୍ଣ୍ଣଶଙ୍କର, ଯୋଉମାନଙ୍କର ବାପା ଆଉ ମା ଦି ଜଣ ଅଲଗା ଅଲଗା, ସେଇ ଯୋଉ ମିକ୍ସ ବ୍ରିଡ୍ କଲଚର ଅଛନ୍ତି, ଯୋଉମାନେ ସୋ କଲ୍ଡ ନାସ୍ତିକ, ଯୋଉମାନେ କହୁଛନ୍ତି ଭାରତ ଏକ ସାର୍ବଭୌମ ଦେଶ ଯଦି। 13କୁ ନେଇକି ଅନେକ କିଛି ଲୋକ ଫିଲ୍ମ ବିରୋଧ କରୁଛନ୍ତି, ତାଙ୍କୁ କ'ଣ କହିବେ? ବିରୋଧ କରୁଛି କିଏ? ବିରୋଧ କରୁଥିବା ଲୋକ, ଯୋଉ ବିରୋଧ କରୁଥିବା ତତ୍ତ୍ୱ ମାନେ କିଏ? ମିକ୍ସ ବ୍ରିଡ୍, ହିନ୍ଦୁ ମୁସଲମାନ ଭାଇ ଭାଇ ଚାରା ସୃଷ୍ଟି କରୁଛନ୍ତି ହିନ୍ଦୁକୁ। ସେ ଯୋଉ ଭାଇ କହୁଥିବା ଲୋକଟା, ସେଇମାନେ, ସେଇ ଜାରଜ ମାନେ ହିଁ ୟାକୁ ବିରୋଧ କରୁଛନ୍ତି। ସେ ବର୍ଣ୍ଣଶଙ୍କର ପ୍ରଜାତିର ଲୋକ, ସେଇମାନେ ହିଁ ବିରୋଧ କରୁଛନ୍ତି। ଆମେ ଦେଖନ୍ତୁ, ଆମେ ତ ହିନ୍ଦୁତ୍ୱକୁ ନେଇକି ଗର୍ବ କରୁଛୁ। ଆମେ କାହିଁ ବିରୋଧ କରିବୁ? ମୁଁ ଜାଣିଛି ମୋ ସମାଜରେ ଏଇଟା ହଉଛି। ମୁଁ ଜାଣିଛି ମୋ ସମାଜକୁ ଆୱାରନେସ୍ କରିବା ପାଇଁ ଫିଲ୍ମ ବନିଛି। ମୁଁ ଆହ୍ୱାନ କରିବି ମୋର ସବୁ ଭଉଣୀମାନଙ୍କୁ ଦେଖନ୍ତୁ, ମୋ ପରିବାର ବର୍ଗର ଲୋକଙ୍କୁ ଦେଖନ୍ତୁ। ତ ତାକୁ ଯିଏ ବିରୋଧ କରୁଛି, ସେ ତା ଭଉଣୀ ତା ମାଆକୁ ଟେକି ଦେଇଛି ମୁସଲମାନଙ୍କ ହାତରେ, ସେଇଥିପାଇଁ ବିରୋଧ କରୁଛନ୍ତି। କେରଳ 2 ଫିଲ୍ମରେ କିଛି ଶିକ୍ଷା ଏମିତି ଅଛି କି ଯୁବପିଢ଼ି? ନିଶ୍ଚିତ, ଯୁବ କେରଳ 2 ବନିଛି ହିଁ ହିନ୍ଦୁ ଯୁବତୀମାନଙ୍କୁ ଯୋଉ ଗୋଟେ ଫାଶରେ ପକେଇ, ସେମାନଙ୍କୁ ଯୋଉ ଏଇ ସିଷ୍ଟମରେ ପକେଇ ସାରିଲେଣି, ହିନ୍ଦୁ ଯୁବତୀମାନଙ୍କୁ ଧୀରେ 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 ସେମାନେ। ଆଜି ପର୍ଯ୍ୟନ୍ତ ଆପଣ ଶୁଣିଲେଣି କୌଣସି ଗୋଟେ ହିନ୍ଦୁ ଯୁବକକୁ ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି? ଯୁବତୀମାନଙ୍କୁ କ'ଣ ପାଇଁ କରୁଛନ୍ତି? କରିବେ, 12ଟା 15ଟା ଛୁଆ ଜନ୍ମ କରିବେ, ଧୀରେ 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 ମୁସଲମାନ ମାନଙ୍କର ସଂଖ୍ୟା ବୃଦ୍ଧି ହେବ। ତ ଗୋଟେ ସିମ୍ପଲ କଥା, ସମସ୍ତେ ଜାଣିଛନ୍ତି ଏଟା। ଆମେ ଆଖି ବନ୍ଦ କରିକି ଭାବୁଛନ୍ତି ସବୁ ଭାଇ ଭାଇ, ଭାଇଚାରା। ତ ଆମେ ଚାରା, ସେମାନେ ଆମେ ହେଲେ ଆମର ତାଙ୍କର ସେମାନଙ୍କର ଚାରା। ଆଉ ଯେତେବେଳେ ସେମାନେ ଫସିବେ, ଏଇ ଯୋଉ ଭାଇଚାରା କରିକି ଏଇମାନେ ହେଲେ ଚାରା, ଏଇ ଚାରାରୁ ବଞ୍ଚେଇବା ପାଇଁ ଏମିତି ଏକ ପ୍ରୟାସ ହେଇଛି। ମୁଁ ପ୍ରତ୍ୟେକ ହିନ୍ଦୁ ସମାଜର ପ୍ରତ୍ୟେକ ଲୋକକୁ ଅନୁରୋଧ କରିବି, ଏ ମୁଭିଟି ଦେଖନ୍ତୁ, ଆପଣଙ୍କ ପରିବାରକୁ ସଚେତନ କରାନ୍ତୁ, ଆମର ପିଲାମାନଙ୍କୁ ଦେଖାନ୍ତୁ ଏ ମୁଭି ଆଉ ଆୱାରନେସ୍ କ୍ରିଏଟ୍ କରନ୍ତୁ।